ପିଲାମାନେ ଶୁଭ ସକାଳ। ଆଜି ଆମେ ପଞ୍ଚମ ଶ୍ରେଣୀର ବିପର୍ଯ୍ୟୟ ଓ ସୁରକ୍ଷା ବିଷୟରେ ଆଲୋଚନା କରିବା। ବିପର୍ଯ୍ୟୟ କ'ଣ କହିଲ? ପିଲାମାନେ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ଏହିଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ବିପର୍ଯ୍ୟୟ ବୋଲି କହିଥାଉ। ଏହାଦ୍ୱାରା ବହୁତ କ୍ଷୟକ୍ଷତି ହୋଇଥାଏ, ଧନଜୀବନ ନଷ୍ଟ ହୋଇଥାଏ। ପିଲାମାନେ, ଏହି ବିପର୍ଯ୍ୟୟରୁ ଆମେ କିପରି ଆମକୁ ସୁରକ୍ଷିତ ରଖିପାରିବା ତାହା ବିଷୟରେ ମଧ୍ୟ ଆଲୋଚନା କରିବା। ଆଜି ଆମେ ବନ୍ୟା ବା ନଈବଢ଼ି ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଆମ ଦେଶରେ, ଆମ ରାଜ୍ୟରେ ଅନେକ ଗୁଡ଼ିଏ ନଦୀ ଅଛି। ଆମ ରାଜ୍ୟ ଓଡ଼ିଶାରେ କେଉଁ ସବୁ ନଦୀ ଅଛି କହିଲ? ଆମ ରାଜ୍ୟ ଓଡ଼ିଶାରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, କାଠଯୋଡ଼ି, ବୁଢ଼ାବଲଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା ଏହିପରି ଅନେକ ନଦୀ ଅଛି। ବୁଝିପାରିଲେ ପିଲାମାନେ? ଯେତେବେଳେ ବର୍ଷା ଋତୁରେ ବହୁଦିନ ଧରି ବର୍ଷା ଲାଗି ରହିଥାଏ, ତୁହାକୁ ତୁହା ବର୍ଷା ହେଉଥାଏ, ଯାହାଫଳରେ ନଦୀ ଗୁଡ଼ିକ କ'ଣ ହୁଏ? ଉଭୟ କୂଳକୁ ଜଳ ମାଡ଼ି ଯାଇଥାଏ। ବର୍ଷା ଜଳ ନଦୀରେ ଭର୍ତ୍ତି ହୋଇ ଉଭୟ କୂଳକୁ ମଧ୍ୟ ମାଡ଼ି ଯାଇଥାଏ। ଚାଷ ଜମିରେ ମାଡ଼ି ଯାଇଥାଏ, ଗାଁ ଗଣ୍ଡାକୁ ପଶି ଯାଇଥାଏ। ଏହାକୁ ଆମେ ନଈବଢ଼ି କହିଥାଉ ବା ବନ୍ୟା କହିଥାଉ। ପିଲାମାନେ, ଆମେ ଦେଖୁଛୁ ଏଠାରେ ଅନେକ ନଦୀର ଚିତ୍ର। ନଦୀଗୁଡ଼ିକ କ୍ରମେ କ୍ରମେ ବାଲିରେ ପୋତି ହୋଇ ପଡ଼ୁଛି, ଯାହାଫଳରେ କମ୍ ପାଣିରେ ମଧ୍ୟ ତାହା ଉଭୟ କୂଳକୁ ବର୍ଷା ଜଳ ମାଡ଼ି ଯାଉଛି। ଏହାକୁ ଆମେ ବନ୍ୟା କହିଥାଉ। ବନ୍ୟା ସମୟରେ କ'ଣ ହୁଏ କହିଲ? ଦେଖୁଛ ଏଠାରେ ବନ୍ୟା ହେଲେ ଗାଁ ଭିତରେ ପାଣି ପଶି କେତେ ପାଣି ଜମିଯାଏ, ଯାହାଫଳରେ ସେଠାରେ ଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଠାରେ ଲୋକମାନେ ଖାଇବାକୁ ଖାଦ୍ୟ, ପିଇବାକୁ ପାଣି ବହୁତ କଷ୍ଟରେ ପାଆନ୍ତି, ବେଳେ ବେଳେ ପାଆନ୍ତି ନାହିଁ ମଧ୍ୟ। ଆମର ବନ୍ୟା ଯୋଗୁଁ ଚାଷ ଜମି ଗୁଡ଼ିକରେ ଯେଉଁ ସବୁ ଚାଷ ହୋଇଥାଏ ତାହା ମଧ୍ୟ କ୍ଷୟକ୍ଷତି ହୋଇଥାଏ। ତୁମେ ଦେଖିଛ ନଈବଢ଼ି? ଗାଁ ପାଖରେ ଆମ ବରଗଡ଼ ଜିଲ୍ଲାରେ ଆମର ମହାନଦୀ ଯାଇଛି। ମହାନଦୀରେ ମଧ୍ୟ ଆମେ ବନ୍ୟା ହେବାର ଦେଖିଛେ। ପିଲାମାନେ, ଏହି ବନ୍ୟା ଦ୍ୱାରା କ'ଣ ହୋଇଥାଏ କହିଲ? ଟେଲିଫୋନ୍, ବିଜୁଳି ଖୁଣ୍ଟ ଗୁଡ଼ିକ ମଧ୍ୟ ବେଳେ ବେଳେ ଉପୁଡ଼ିଯାଏ, ରାସ୍ତାଘାଟ ସବୁ ଧୋଇ ହୋଇଯାଏ, ବେଳେ ବେଳେ ଗୋରୁ ଗାଈ, ଛେଳି ମେଣ୍ଢା ମଧ୍ୟ ଭାସି ଯାଇଥାନ୍ତି। ଚାଷ ଜମିରେ ବାଲି ମାଡ଼ିଯାଏ, ଚାଷର ବହୁତ ନଷ୍ଟ ହୁଏ। ଏହିପରି ଅନେକ କ୍ଷୟକ୍ଷତି ବନ୍ୟା ଦ୍ୱାରା ହୋଇଥାଏ। ବନ୍ୟା ସମୟରେ ପଶୁ ପକ୍ଷୀ, ଛେଳି ମେଣ୍ଢା, ଗାଈ ବଳଦ ସମସ୍ତଙ୍କୁ ଉଦ୍ଧାର କରାଯାଇଥାଏ। ମଣିଷମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଥାଏ। ସେମାନଙ୍କର ଅତ୍ୟାବଶ୍ୟକ ଜିନିଷ ତଥା ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ସାଙ୍ଗରେ ନେଇ ସେମାନେ ଯାଇଥାନ୍ତି। ବର୍ତ୍ତମାନ ଏହି ବନ୍ୟାରୁ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବନ୍ୟା ଆଶ୍ରୟସ୍ଥଳମାନ ମଧ୍ୟ ତିଆରି କରାଯାଇଛି। ଲୋକମାନଙ୍କୁ ଉଦ୍ଧାର କରି ସେହି ବନ୍ୟା ଆଶ୍ରୟସ୍ଥଳ ନିକଟକୁ ନିଆଯାଏ। ସେଠାରେ ମାଗଣାରେ ଖାଦ୍ୟ ଦିଆଯାଏ, ଔଷଧପତ୍ର ମଧ୍ୟ ଦିଆଯାଇଥାଏ। ଲୋକମାନେ ଯେପରି ହଇରାଣ ନ ହେବେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ସେମାନଙ୍କର ଯେପରି କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ନ ହୁଅନ୍ତି, ବିଭିନ୍ନ ସଂକ୍ରାମକ ରୋଗରୁ ସେମାନଙ୍କୁ ଆକ୍ରାନ୍ତ ନ ହେବା ପାଇଁ ସେମାନଙ୍କୁ ଔଷଧ ମଧ୍ୟ ଦିଆଯାଇଥାଏ। ତା ଚାରିପଟ ସେହି ସ୍ଥାନର ପରିବେଶକୁ ସଫା ରଖାଯାଇଥାଏ, ପରିଷ୍କାର ପରିଚ୍ଛନ୍ନ ରଖାଯାଇଥାଏ। ଏହିପରି ବନ୍ୟା ସମୟରେ ସମସ୍ତଙ୍କୁ ସୁରକ୍ଷାର ସହିତ ଉଦ୍ଧାର କରାଯାଇଥାଏ। ପିଲାମାନେ, ବନ୍ୟା ଦ୍ୱାରା ଅନେକ କ୍ଷୟକ୍ଷତି ହୋଇଥାଏ। ଆମେ ସେହି ସବୁ ଲୋକମାନଙ୍କୁ କିଛି ସହଯୋଗ ମଧ୍ୟ ଦେଇଥାଉ।